ମୁଁ ଆଜି ଖରାବେଳେ ଟିକେ ବୁଲିବାକୁ ବାହାରକୁ ଯାଇଥିଲି। ବାହାରେ ବୁଲାବୁଲି ସାରିକି ଆସି ଦେଖେ ତ ମୋ ମୁହଁଟା କେତେ ଖରାପ ଲାଗୁଛି। ମୁଁ ସେଠୁ ଚିନ୍ତା କଲି କ'ଣ କରିବି। ଭାବିଲି କ୍ଷୀର ଅଛି, ମୁଁ ସେଥିରେ କ୍ଷୀର ଆଣିଲି। ଗୋଟେ ଗିନାରେ କ୍ଷୀର ଆଣିକି ସେଥିରେ ଟିକେ ହଳଦୀ ହାଫ୍ ଚାମଚ, ବେସନ ହାଫ୍ ଚାମଚ, ଲେମ୍ବୁ ଟିକେ, ଗୋଲାପ ଜଳ ଟିକେ, ତାକୁ ମୁଁ ପକେଇକି ବଢ଼ିଆ ସେ ଗୋଟେ ପେଷ୍ଟ ବନେଇଦେଲି। ଦେଖନ୍ତୁ, ଏ ପେଷ୍ଟକୁ ମୁଁ ମୁହଁରେ 5 ମିନିଟ୍ ଲଗେଇଦେବି। ଦେଖନ୍ତୁ ମୁଁ ମୁହଁରେ ଆକୁ ଲଗେଇ ଦେଉଛି। ଏବେ ମୁଁ ଆକୁ ଲଗେଇ ଦେଇଛି। ଲଗେଇ ଦେଇକି 5 ମିନିଟ୍ ପାଇଁ ମୁଁ ଛାଡ଼ିଦେବି ତାକୁ ପୁରା ଶୁଖିବା ଯାକେ। ଏବେ ତ ପୁରା ଶୁଖିଗଲାଣି। ତାପରେ ମୁଁ କ'ଣ କଲି, କିଛି ଲେମ୍ବୁକୁ ଟିକେ ମାରିଦେଲି। ଲେମ୍ବୁଟା ମାରିବା ନିହାତି ଦରକାର। ମୁହଁଟା ଗ୍ଲେଜ୍ ଆସିବା ସାଙ୍ଗେ ସାଙ୍ଗେ ଆମର ଯେଉଁ ବ୍ରଣ ଦାଗ ହେଇଥିବ ତାକୁ ବି କାମ କରିବ ଲେମ୍ବୁଟା। ତାକୁ ନିହାତି ମାରିବେ ଲେମ୍ବୁଟା। ଯଦି ବି କାହା ସ୍କିନ୍ରେ ଲେମ୍ବୁ ନ ଯାଉଥିବ, ଆପଣମାନେ ଏଲୋଭେରା ବି ଲଗେଇ ପାରିବେ। ଦେଖନ୍ତୁ, ଏବେ ମୁଁ ଲେମ୍ବୁଟାକୁ ଘଷିକି ଆଉ 5 ମିନିଟ୍ ଛାଡ଼ିଦେବି। 5 ମିନିଟ୍ ହେଇଗଲାଣି, ଚାଲନ୍ତୁ ମୁହଁକୁ ଧୋଇଦେବା। ଏବେ ଦେଖନ୍ତୁ, ମୁଁ ଧୋଇଦେଲା ପରେ ମୁହଁ କେତେ ଗ୍ଲେଜ୍ କରୁଛି। ହଁ, ଆପଣମାନେ ନିଶ୍ଚୟ ଜିନିଷଟିକୁ ଟ୍ରାଏ କରନ୍ତୁ। ଯଦି ମୋର ଏ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଭୁଲିବେନି। ବାଏ ବାଏ।